ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦୁନିଆଟା ପୁରା ଅଲଗା ପ୍ରକାର। ଏଠି ଆମେ ଗରିବ ଲୋକକୁ 20 ଟଙ୍କାଟା ଦେଲେ ଆମକୁ ଫରକ ପଡ଼େ, କିନ୍ତୁ ଯଦି ଆମେ ଗୋଟେ ମଦ ଦୋକାନକୁ ଯିବା ସେଠି 100 ଜାଗାରେ 5 ଦେବାକୁ ରାଜି ହେଇଯାଉଛୁ, ସେଠି କିଛି ଫରକ ପଡ଼େନି। ଯଦି ଆମେ 3 ମିନିଟ୍ ଭଗବାନ ପାଇଁ ଭାବୁ, ଟିକେ ପ୍ରାର୍ଥନା କରିବୁ, ଭଗବାନ ପାଖରେ ବସିକି ପ୍ରାର୍ଥନା କରିବା, ସେଠି ଆମକୁ କଷ୍ଟ ଲାଗେ। କିନ୍ତୁ ଯଦି ଆମେ ସିନେମା ହଲ୍ ଯାଇଥିବୁ, 3 ଘଣ୍ଟାର ସିନେମା ଥିବ, ସେଠି ଆମକୁ କଷ୍ଟ ଲାଗିନଥିବ। ପୁରା ଦିନ କାମ କରିକି ଥକା ହେଇଯାଇଥିବ ମଧ୍ୟ ଜିମ୍ ଯିବାକୁ ଆମକୁ ଥକା ଲାଗିନଥାଏ। ଯଦି ସେଇଠି ଆମେ ମା ବାପାଙ୍କର ଗୋଡ଼ ହାତ ମୋଡ଼ିଦେବା, ସେବା କରିବା, ସେଠି ଆମକୁ ଥକା ଅନୁଭବ ହୁଏ। ତ କଥା ଏଇଠି କି କେଉଁଟା ଭୁଲ କେଉଁଟା ଠିକ୍, ଏଇଟା ଆପଣଙ୍କ ଉପରେ। ରହିଲି, ଜୟ ଜଗନ୍ନାଥ।